ନମସ୍କାର ସାଙ୍ଗମାନେ, ନଲେଜ୍ is power ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। 18ରୁ 25 ବର୍ଷର ଯୁବକ ଓ ଯୁବତୀ ଯେଉଁମାନଙ୍କର ହାଇଟ୍ ବଢ଼ୁନଥାଏ, ସେମାନଙ୍କର ମନରେ ଅନେକ ପ୍ରଶ୍ନ ରହିଥାଏ, ଯେପରି ମୋର ହାଇଟ୍ କାହିଁକି ବଢ଼ୁନି, ହାଇଟ୍ କେତେ ବର୍ଷ ପର୍ଯ୍ୟନ୍ତ ବଢ଼ିଥାଏ, ହାଇଟ୍ ବଢ଼ାଇବା ପାଇଁ କ'ଣ କରିବା ଉଚିତ, କିଛି ଲୋକ ହାଇଟ୍ ବଢ଼ାଇବା ପାଇଁ ଜିମ୍ ଜଏନ୍ କରିଥାନ୍ତି। ଆଜି ଏହିସବୁ ପ୍ରଶ୍ନର ଉତ୍ତର ବିଷୟରେ ଆମେ ଆଲୋଚନା କରିବା। ତା ଆଗରୁ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କ ମନରେ ଏହି ଭାବନା ଆସୁଛି କି ଆପଣଙ୍କର ହାଇଟ୍ କାହିଁକି ବଢ଼ୁନି, ଆପଣଙ୍କୁ ସଜେଷ୍ଟ କରିବୁ କି ଆପଣ ସର୍ବପ୍ରଥମେ ଆପଣଙ୍କର ବାପା ମାଆଙ୍କୁ ଦେଖନ୍ତୁ, ଫ୍ୟାମିଲି ମେମ୍ବର୍ସଙ୍କୁ ଦେଖନ୍ତୁ। ଯଦି ସେମାନଙ୍କର ହାଇଟ୍ ବି କମ୍ ଅଛି, ତାହେଲେ ଏହା ହିଁ ମୁଖ୍ୟ କାରଣ ଆପଣଙ୍କର ହାଇଟ୍ ବଢ଼ୁନି। ହାଇଟ୍ ବଢ଼ିବା ପାଇଁ ମେନଲି ଜିନ୍ ଉପରେ ନିର୍ଭର କରେ। ଯଦି ପରିବାରର ସମସ୍ତଙ୍କର ହାଇଟ୍ ରହିଥାଏ, ତ ଆପଣଙ୍କର ହାଇଟ୍ ବି ରହିବ। ଯଦି ଆପଣଙ୍କର ପରିବାରର ସଦସ୍ୟମାନଙ୍କର ହାଇଟ୍ ଠିକ୍ଠାକ୍ ଅଛି, ତ ଆପଣଙ୍କର ହାଇଟ୍ ବଢ଼ୁନି, ତାହେଲେ ଜାଣିବେ ଯେ ଆପଣଙ୍କର ଡାଏଟ୍ରେ ପୋଷକ ତତ୍ତ୍ୱର ଅଭାବ ରହିଛି କିମ୍ବା ଆପଣ ବହୁଳ ମାତ୍ରାରେ ପାଣି ପିଉନାହାନ୍ତି ବା ଆପଣ ପଲ୍ୟୁସନ୍ ଏରିଆ ଭିତରେ ରୁହନ୍ତି। ତ ଆମେ ଯେଉଁ ଉପାୟ ଆପଣଙ୍କୁ କହିବାକୁ ଯାଉଛୁ, ଆପଣ ସେଇ ଉପାୟ ଦ୍ୱାରା ଆପଣଙ୍କର ହାଇଟ୍ ବଢ଼ାଇ ପାରିବେ। ପ୍ରାୟତଃ ଲୋକମାନଙ୍କର ପ୍ରଶ୍ନ ଥାଏ କି ହାଇଟ୍ କେତେ ବର୍ଷ ପର୍ଯ୍ୟନ୍ତ ବଢ଼ିଥାଏ? ପ୍ରାୟତଃ 21 ବର୍ଷ ପର୍ଯ୍ୟନ୍ତ ହାଇଟ୍ ବଢ଼ିଥାଏ। ଏହା ଏକ ଭଲ ଡାଏଟ୍ କରିବା ଦ୍ୱାରା ହେଇଥାଏ। ଏକ୍ସରସାଇଜ୍ କରିବା, ଯୋଗ କରିବା ଦ୍ୱାରା ଆପଣ ଆପଣଙ୍କର ହାଇଟ୍ ବଢ଼ାଇ ପାରିବେ। ହାଇଟ୍ ବଢ଼ାଇବା ପାଇଁ ହେଲେ ଜିମ୍ରେ ହେଭି ୱେଟ୍ ଟ୍ରେନିଂ କରିବା ନାହିଁ, ଆପଣଙ୍କୁ ହାଇଟ୍ ବଢ଼ାଇବା ଏକ୍ସରସାଇଜ୍ କରିବାକୁ ପଡ଼ିବ। ହାଇଟ୍ ବଢ଼ାଇବା ପାଇଁ ଆମ ମସ୍ତିଷ୍କରେ ପିଟ୍ୟୁଟେରୀ ଗ୍ଲାଣ୍ଡରେ ହ୍ୟୁମାନ୍ ଗ୍ରୋଥ୍ ହରମୋନ୍ର ନିର୍ମାଣ ହୋଇଥାଏ। ଏହାଦ୍ୱାରା ନିର୍ଦ୍ଧାରିତ ହୋଇଥାଏ କି ଆପଣଙ୍କର ହାଇଟ୍ କେତେ ବଢ଼ିବ। ଏହି ହ୍ୟୁମାନ୍ ଗ୍ରୋଥ୍ ହରମୋନ୍କୁ ବଢ଼ାଇବାରେ ଯୋଗ ଆମକୁ ବହୁତ ସାହାଯ୍ୟ କରିଥାଏ। ଦୁଇଟି ଯୋଗ ବିଷୟରେ ମୁଁ ଆପଣମାନଙ୍କୁ କହିବି, ଯାହାକୁ ପ୍ରତିଦିନ 10 ମିନିଟ୍ କରିବା ଦ୍ୱାରା ଆପଣ ଆପଣଙ୍କର ହାଇଟ୍ ବଢ଼ାଇ ପାରିବେ। ସବୁଠୁ ପ୍ରଥମେ ରହିଛି ତାଡ଼ାସନ। ହାଇଟ୍କୁ ଶୀଘ୍ରତାର ସହିତ ବଢ଼ାଇବା ପାଇଁ ତାଡ଼ାସନ ଏକ ଭଲ ବ୍ୟାୟାମ ଅଟେ। ତାଡ଼ାସନ କରିବା ପାଇଁ ସର୍ବପ୍ରଥମେ ଆପଣ ସିଧା ହୋଇ ଠିଆ ହୋଇଯାଆନ୍ତୁ ଏବଂ ଦୁଇଟି ଗୋଡ଼କୁ ଏକାଠି କରିଦିଅନ୍ତୁ। ତାପରେ ଦୁଇଟି ହାତରେ ଆଙ୍ଗୁଠିକୁ ମିଶାଇ ମୁଣ୍ଡ ଉପରକୁ ନେଇଯାଆନ୍ତୁ। ହାତକୁ ସିଧା ରଖି ଧୀରେ ଧୀରେ ନିଶ୍ୱାସ ନିଅନ୍ତୁ ଏବଂ ଆପଣଙ୍କ ହାତକୁ ଉପର ଆଡ଼କୁ ଭିଡ଼ନ୍ତୁ। ଏହାଦ୍ୱାରା ଆପଣଙ୍କର କାନ୍ଧ ଓ ଛାତିରେ ପ୍ରେସର ପଡ଼ିବ। ତା ସହିତ ପାଦରୁ ଗୋଇଠିକୁ ଉପରକୁ ଉଠାନ୍ତୁ। ସର୍ବଶେଷରେ ପାଦରେ ଆଙ୍ଗୁଠିରେ ନିଜର ସନ୍ତୁଳନ ରଖନ୍ତୁ। ପୁଣି ଶ୍ୱାସ ଗ୍ରହଣ କରନ୍ତୁ, ହାତକୁ ନର୍ମାଲକୁ ନେଇ ଆସନ୍ତୁ। ଏହାକୁ ଆପଣ ପ୍ରତିଦିନ 10ରୁ 12 ଥର କରନ୍ତୁ। ଏହାଦ୍ୱାରା ଆପଣଙ୍କର ହାଇଟ୍ ବଢ଼ିବ। ଦ୍ୱିତୀୟଟି ହେଉଛି ସର୍ବାଙ୍ଗାସନ। ଏଥିରେ ସର୍ବପ୍ରଥମେ ପିଠି ପଟିଆ ଶୋଇଯାଆନ୍ତୁ। ଧୀରେ ଧୀରେ ଶ୍ୱାସ ଗ୍ରହଣ କରି ଆପଣଙ୍କର ଗୋଡ଼ ଉପରକୁ ଉଠାନ୍ତୁ। ନିଜର ଅଣ୍ଟା ଏବଂ ଛାତିକୁ ଉପର ଆଡ଼କୁ ଭିଡ଼ନ୍ତୁ। ଦୁଇ ହାତରେ ଶରୀରକୁ ବାଲାନ୍ସ କରନ୍ତୁ। ଏହି ଅବସ୍ଥାରେ ଆପଣ 2 ମିନିଟରୁ ଆରମ୍ଭ କରି 30 ମିନିଟ୍ ପର୍ଯ୍ୟନ୍ତ ଅଭ୍ୟାସ କରନ୍ତୁ। ଏହା କରିବା ଦ୍ୱାରା ହାଇଟ୍ ବଢ଼ିବା ସହିତ ଚିନ୍ତା ମଧ୍ୟ ଏବଂ ଥକା ବି ଦୂର ହୋଇଥାଏ। ଏଥିସହିତ ଆଉ ଗୋଟେ ଉପାୟ ହେଉଛି, ଏହାଦ୍ୱାରା ମଧ୍ୟ ଅଶ୍ୱଗନ୍ଧା, ଚିନି କିମ୍ବା ମିଶ୍ରିକୁ ଏକାଠି କରି ମିଶାଇ ଦିଅନ୍ତୁ ଏବଂ ଏହି ମିଶ୍ରଣକୁ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଗୋଟିଏ ଗ୍ଲାସ୍ ଉଷୁମ କ୍ଷୀର ସହିତ ମିଶାଇ ପିଆନ୍ତୁ। ଏହାଦ୍ୱାରା ଆପଣଙ୍କର ହାଇଟ୍ ବି ବଢ଼ିବ ଏବଂ ଶରୀର ସୁନ୍ଦର ଆଉ ସତେଜ ଦେଖାଯିବ। ଏହା ଥିଲା ହାଇଟ୍ ବଢ଼ାଇବାର ଉପାୟ। Thank you. Jay Jagannath.